ସେ ପରବର୍ତ୍ତୀ ଖବରକୁ ନୟାଗଡ଼ ଯଦୁପୁର ପରୀ ଅପହରଣ ଓ ହତ୍ୟା ମାମଲା ଆଜି ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି ପୂର୍ବ ଶୁଣାଣିରେ ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ ଏହାସହ କୋର୍ଟରେ ହୋଇଥିବା ସତ୍ୟପାଠ ଦାଖଲ ଓ ଅନ୍ତରୀଣ ଆବେଦନ ଉପରେ ହୋଇପାରେ ଶୁଣାଣି ଅରୁଣ ବୋଥ୍ରାଙ୍କ ପୋଲିସ୍ ପାୱାର ନଥିବା ତଥା ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଛି ଏନେଇ ମଧ୍ୟ ଶୁଣାଣି ହୋଇପାରେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ପ୍ରତିନିଧି ଇମ୍ରାନ୍ ଖାନ୍ ଇମ୍ରାନ୍ ବର୍ତ୍ତମାନ ସମୟରେ ଏହି ହତ୍ୟା ଘଟଣାରେ ଅର୍ଥାତ୍ ନୟାଗଡ଼ ଯଦୁପୁର ପରୀ ଅପହରଣ ଓ ହତ୍ୟା ମାମଲା ଦିନକୁ ଦିନ ଅନ୍ୟ କିଛି ମୋଡ଼କୁ ନେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଆଜି ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି ସବିଶେଷ ତଥ୍ୟ କ'ଣ ରହିଛି ଦେଖନ୍ତୁ ବାତିଲ ଆପଣ ଜାଣିଥିଲେ ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା ଯେତିକି ବର୍ତ୍ତମାନ ଘନେଇବାରେ ଲାଗିଛି ଯେହେତୁ ଗୋଟିଏ ପଟେ ଏସ୍ଆଇଟି ତଦନ୍ତ କରିଛି ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ଅଭିଯୁକ୍ତକୁ ନିଜ ନାବାଳକ ସାବାଳକ ଦର୍ଶାଇ ପାରିଲା ନାହିଁ ବୋଲି ଏସ୍ଆଇଟି ତାକୁ ପୁଣି କୋର୍ଟ ନାବାଳକ ଦର୍ଶାଇ ତାକୁ ଜୁବିନାଲ ଜଷ୍ଟିସ ତାକୁ ପଠାଇଛନ୍ତି ଯେଉଁ ଜୁବିନାଲ ଜଷ୍ଟିସ ମାମଲା ଚାଲିଛି ଅନ୍ୟପଟେ ଯେହେତୁ କୋର୍ଟରେ ମାମଲା ରହିଥିଲା ଏବଂ ଦୁଇଟି ପୃଥକ ପୃଥକ ମାମଲା କୋର୍ଟରେ ଦାଖଲ ହୋଇଥିଲା ଏବଂ ଗୋଟିଏ ପଟେ ଯେହେତୁ ଗତ ମାସ ବା ଡିସେମ୍ବର 24 ତାରିଖରେ ଯେଉଁ ମାମଲାର ଶୁଣାଣି କରିକି କୋର୍ଟ ଏସ୍ଆଇଟି କୁ ଯେଉଁ ତଦନ୍ତ ଯାହା କରାଯାଉଛି ଏସ୍ଆଇଟି ପକ୍ଷରୁ ଯେଉଁ ଷ୍ଟାଟସ ଅପଡେଟ୍ ରହିଛି ପୁରାପୁରି ଭାବରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ଏସ୍ଆଇଟି ଗତ 24 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ ଯାହାକି ଆଜି ଏସ୍ଆଇଟି ତାର ଚାର୍ଜସିଟ୍ ଦାଖଲ କରିବ କୋର୍ଟରେ ଏବଂ ତା ସହିତ ଯୋଉ କହିପାରିବା ଆମେ ଯୋଉ କୋର୍ଟର ଦୁଇଜଣ ଜଷ୍ଟିସ କୁ ନେଇକି ଦୁଇ ଜଣଙ୍କ ଖଣ୍ଡପୀଠକୁ ନେଇକି ଯୋଉ ମାମଲାର ଶୁଣାଣି ମଧ୍ୟ ହୋଇଥିଲା ଏବଂ ତା ସହିତ ସେହି ସମୟରେ କୋର୍ଟ ମାମଲାର ଶୁଣାଣି କରିକି ଆଜି ବା January 12 ଏସ୍ଆଇଟି କୁ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ ଆହୁରି ଦୁଇଟି ପୃଥକ ପୃଥକ ମାମଲା ରହିଛି ତା ଉପରେ ମଧ୍ୟ ଶୁଣାଣି ହୋଇପାରେ ଯାହାକି December 24 ତାରିଖ ଦିନ ମଧ୍ୟ ହୋଇନଥିଲା ଗୋଟିଏ ରହିଲା ଯିଏକି ଆଇନଜୀବୀ ପଦ୍ମାଳୟ ମହାପାତ୍ର ଜୀ ରହିଛନ୍ତି ସେ ଯୋଉ ସାନି ସତ୍ୟପାଠ ଦାଖଲ କରିଥିଲେ ଯେଉଁଥିରେ ଯେତେବେଳେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେତେବେଳେ ସେ ତାଙ୍କର ଉତ୍ତର ମଧ୍ୟ ରଖିଥିଲେ ଯେ ପରୀ ସହିତ ଯୋଉ ହତ୍ୟା କରାଯାଇଛି ଦୁଷ୍କର୍ମ ହୋଇନାହିଁ କିନ୍ତୁ ଅନ୍ୟପଟେ ଅରୁଣ ବୋଥ୍ରା ସେଠାରେ କହୁଛନ୍ତି ତାକୁ ଦୁଷ୍କର୍ମ ପରେ ହତ୍ୟା ପରେ ତାକୁ ଦୁଷ୍କର୍ମ କରାଯାଇଛି ତୁ ଦୁଇଜଣଙ୍କ କଥାରେ ଯୋଉ ତାଳମେଳ ମଧ୍ୟ ରହୁନି ଅନ୍ୟପଟେ ଯୋଉ ଆପଣ କହିପାରିବୁ ଯୋଉ ପୋଷ୍ଟମର୍ଟମ୍ ରିପୋର୍ଟ ଯେତେବେଳେ ଆସି କହିଲାକି ନାବାଳିକା ସହିତ ଦୁଷ୍କର୍ମ ହୋଇନାହିଁ ବୋଲି ପୋଷ୍ଟମର୍ଟମ୍ ରିପୋର୍ଟ ସ୍ପଷ୍ଟ ହୋଇଥିଲା ତ ଏଇଭଳି କ୍ଷେତ୍ରରେ ଯେତେବେଳେ ଦୁଇଜଣଙ୍କ କଥାରେ ତାଳମେଳ ମଧ୍ୟ ରହୁନି ଏବଂ ତାକୁ ନେଇକି ସେ ଅରୁଣ ବୋଥ୍ରାଙ୍କର ପୋଲିସ ପାୱାର ମଧ୍ୟ ନାହିଁ ତ ତାହାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ତା ସହିତ ସିବିଆଇ ତଦନ୍ତ କରିବା ପାଇଁ ଯୋଉ ଆଇନଜୀବୀ ପଦ୍ମାଳୟ ମହାପାତ୍ର ଯାହା ସତ୍ୟପାଠ ସାନି ସତ୍ୟପାଠ ଦାଖଲ ତା ଉପରେ ମଧ୍ୟ ଶୁଣାଣି ହବ ଏସ୍ଆଇଟିର ଯୋଉ ତଦନ୍ତ ଚାଲିଛି ଏସ୍ଆଇଟିର ତଦନ୍ତକୁ ନେଇ ଗୋଟିଏ ପ୍ରଶ୍ନ ଘେର ସାମ୍ନାକୁ ଆସୁଛି କାହିଁକି ନା ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଏଠାରେ ତଦନ୍ତ ପରିସରକୁ ଯେମିତିକି ସେ ତଦନ୍ତ କରୁଛନ୍ତି ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି କିନ୍ତୁ ଇମ୍ରାନ୍ ଜାଣିବାକୁ ଚାହିଁବୁ ବୋଥ୍ରାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଛି ଏନେଇ ମଧ୍ୟ ଶୁଣାଣି ହୋଇପାରେ ବୋଲି ଯାହା ଆଶା ଆଶଙ୍କା କରାଯାଉଛି କିନ୍ତୁ ପ୍ରକୃତରେ କ'ଣ ଲାଗୁଛି ଯେ ପଲିଗ୍ରାଫ ଟେଷ୍ଟ ପାଇଁ ଯେଉଁ ଆବେଦନ କରାଯାଇଛି ସେଥିରେ କିଭଳି ଶୁଣାଣି କରାଯିବ କି ନାହିଁ କ'ଣ ଆଶା କରାଯାଇପାରୁଛି ଦେଖନ୍ତୁ ମାଧୁରୀ ଆପଣ ଜାଣିଥିବେ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ ଆରମ୍ଭ କଲେ ଏସ୍ଆଇଟି ମୁଖ୍ୟ ତାଙ୍କୁ କରାଗଲା ଏବଂ ସେ ତଦନ୍ତ ଯେତେବେଳେ ଆରମ୍ଭ କଲେ ଅନେକ ପ୍ରଶ୍ନ ମଧ୍ୟ ଉଠିଲେ ଅନେକ ରାଜନୈତିକ ଦଳ ପ୍ରଶ୍ନ ଉଠାଇଲେ ଅନେକ ବରିଷ୍ଠ ଆଇନଜୀବୀ ମାନେ ତାଙ୍କର ତଥ୍ୟ ପ୍ରମାଣ ମଧ୍ୟ ରଖିଲେ ଅରୁଣ ବୋଥ୍ରା ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସମୟରେ ମଧ୍ୟ ସେ ଅନେକ କଥା କହୁଥିଲେ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା ଏବଂ ଗୋଟେ ପଟେ ଆପଣ ଜାଣିଥିବେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟିଏ ଉତ୍ତର ଦେଉଛନ୍ତି ଅନ୍ୟପଟେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଗୋଟିଏ ତାଙ୍କର କଥା କହୁଛନ୍ତି ଯାହାଦ୍ୱାରା କି ଅନେକ ବିବାଦ ମଧ୍ୟ ଘଟିଥିଲା ଯାହାକୁ ଆଧାର କରିକି ଭାରତୀୟ ବିକାଶ ପରିଷଦ ପକ୍ଷରୁ କୋର୍ଟରେ ଏକ ଅନ୍ତରୀଣ ଆବେଦନ ମଧ୍ୟ କରାଯାଇଥିଲା ଯେଉଁଥିରେ ଦର୍ଶାଯାଇଥିଲା ଯେ ଅରୁଣ ବୋଥ୍ରା ଏବଂ ତା ସହିତ ପରୀର ଯେଉଁମାନେ ପୋଷ୍ଟମର୍ଟମ୍ କରିଥିଲେ ଯୋଉ ଡାକ୍ତରମାନେ ଅଛନ୍ତି ସେ ଡାକ୍ତରମାନଙ୍କ ସହିତ ଅରୁଣ ବୋଥ୍ରାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ସେମାନେ ପ୍ରକୃତରେ ସତ କହୁଛନ୍ତି ନା ମିଛ କହୁଛନ୍ତି ତାର ପୁଙ୍ଖାନୁପୁଙ୍ଖ ରହିଥିବା ରିପୋର୍ଟ ସାମ୍ନାକୁ ଆଣିବା ପାଇଁ ମଧ୍ୟ ସେମାନେ କୋର୍ଟରେ ନିବେଦନ କରିଛନ୍ତି ଏବଂ ତା ସହିତ ଯୋଉ ସେମାନେ ତା ସହିତ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଉଭୟ ପକ୍ଷରୁ ଦାବି ହୋଇଛି ଗୋଟିଏ ପଟେ ଆଇନଜୀବୀ ପଦ୍ମାଳୟ ମହାପାତ୍ର ଦାବି କରିଥିଲେ ଅନ୍ୟପଟେ ଭାରତୀୟ ବିକାଶ ପରିଷଦରୁ ମଧ୍ୟ ଆବେଦନ କରାଯାଇଛି ଯେ ଦୁଇ ଜଣଙ୍କର ଖାସ କରିକି ଏହି ମାମଲାର ସିବିଆଇ ତଦନ୍ତ ମଧ୍ୟ କରାଯାଉ ଏବଂ ତା ସହିତ ପରୀର ଯୋଉ ତଦନ୍ତ ଯୋଉ ଡାକ୍ତର ଟିମ୍ ଥିଲେ ଯୋଉମାନେ ପରୀର ପୋଷ୍ଟମର୍ଟମ୍ କରିଥିଲେ ଏବଂ ଯୋଉମାନେ ସେଥିରେ ସାମିଲ ଅଛନ୍ତି ସେ ଡାକ୍ତରୀ ଟିମ୍ ସହିତ ଅରୁଣ ବୋଥ୍ରାଙ୍କର ଆଜି ଯେ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ସେମାନେ ଆବେଦନ କରିଥିଲେ ଯାହାର ଆଜି ମଧ୍ୟ ଆଜି ଶୁଣାଣି ହୋଇପାରେ ଏବଂ ନିହାତି ଭାବେ ଅନେକ କିଛି ମାମଲା ରହିଛି ଯୋଉଥିରେ କି ଶୁଣାଣି କରାଯିବ ଆଜି ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି ଅନ୍ୟପଟେ ପୂର୍ବ ଶୁଣାଣିର ଚାର୍ଜସିଟ୍ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ଅନ୍ୟପଟେ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଛି ଏ ନେଇ ଆଉ କିଛି ସମୟ ପରେ ମଧ୍ୟ ଶୁଣାଣି ହୋଇପାରେ ବହୁତ ବହୁତ ଧନ୍ୟବାଦ ଇମ୍ରାନ୍ ଆପଣଙ୍କର ତମାମ ସୂଚନା ପାଇଁ